ବେଳେ ପାଖାପାଖି 3 ଦିନ ଧରିକି ଇଏ ହୋଇଛି ଆକ୍ରାନ୍ତ ସଂଖ୍ୟା ଯେତେବେଳେ ହୀରାକୁଦର 4 ରୁ 5 ପଡ଼ାରେ ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଯାହା ଖବର ହେଉଛି 27 ଜଣ ଆକ୍ରାନ୍ତ ହେଇଛି, ୟା ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଛି ଓ ଯେଉଁ ଜଣଙ୍କର ମୃତ୍ୟୁ ହୋଇଛି ସେ ଜଣେ ଆଶାକର୍ମୀଙ୍କ ସ୍ୱାମୀ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଆମେ ତ ଗ୍ରାଉଣ୍ଡରେ ପହଞ୍ଚିଛୁ, ଯେଉଁ କାଲୁପଡ଼ାରେ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇଛନ୍ତି ଆମେ ସେ ପଡ଼ାରେ ପହଞ୍ଚିଛୁ। ଆପଣ ଦେଖୁଥିବେ ଗୋଟେ ଡାକ୍ତରୀ ଭ୍ୟାନ୍, ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ସକାଳେ ଏଇ ପଡ଼ାକୁ ପହଞ୍ଚିଛି। ଆଉ ଦେଖନ୍ତୁ ଏଠି କିଛି ସ୍ଥାନୀୟ ମହିଳା ବା ହିଣ୍ଡାଲ୍କ ଦ୍ୱାରା ଦେଖୁଥିବେ ଏଠି ସଚେତନ କାର୍ଯ୍ୟକ୍ରମ କରାଯାଇଛି, କିନ୍ତୁ ସରକାର ହିସାବରେ ଏଠି କୌଣସି ପ୍ରକାର ସଚେତନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା କରାଯାଇନି। ଆଜି ଦେଖୁଥିବେ ଆଶାକର୍ମୀ ମାଇକ୍ ଦ୍ୱାରା ଘୋଷଣା କରିଛନ୍ତି, କିନ୍ତୁ ପାଖାପାଖି ଦେଖିବେ ଆପଣ 3 ଦିନ ଧରିକି ଏଠି ଏଭଳି ଗୋଟେ ପ୍ରକାର ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ସୋରେ ବଢ଼ିବାର ଲାଗିଛି। କିଛି ପ୍ରତିକ୍ରିୟା ରଖିବା ଯାଉଛନ୍ତି ଗାଁ ଆଲୋକ ମ୍ୟାଡ଼ାମ, ଏଇ ପଡ଼ାନ କେବେ ହେଲା ନା ଏସବୁ ଝାଡ଼ା ବାତି ହେଉଛି? 4-5 ଦିନ ହେଲା। ଡାକ୍ତରୀ ଟିମ୍ ଆଜି ଆସିଛ ନା କେବେ ଆସିଛ? ଏଇଟା ହେଲା ନା 3 ଦିନ। କଣ୍ଟ୍ରୋଲ ନାହିଁ ବନ୍ଦ ପଡ଼ାଝଣେ ମରିଯାଇଛି ହଁ ସେ ଝାଡ଼ା ମାତିରେ। ଧରନ୍ତୁ ଇଏ ଗାଡ଼ି ଆସିଥିଲେ ମଧ୍ୟ କୋଉଠୁ ନା କୋଉଠି ସେମିତି କିଛି କାମ ଦଉନି, କେବଳ ଦେଖୁଥିବେ ଏଇ ଗାଡ଼ି ଦେଖନ୍ତୁ ମେଡିସିନ ବଣ୍ଟନ କରାଯାଇଛି, କିନ୍ତୁ କୌଣସି ଡାକ୍ତରୀ ଟିମ୍ ଆସିକି ଏଠି ଯାଞ୍ଚ କରିନାହାନ୍ତି ଯେ କିଭଳି ଲୋକଙ୍କୁ ଆୱାରନେସ୍ କରାଯିବ। ଇଏ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଦେଖାଯାଇନି, କିଛି ପ୍ରତିକ୍ରିୟା ରଖିବ ଆଶାକର୍ମୀଙ୍କ। ମ୍ୟାଡ଼ାମ କ'ଣ କେବେ ଏ ଯେଉଁ ଆପଣ କେବେ ତ ସଚେତନ ଆରମ୍ଭ କଲେଣି? ଆମର 3-4 ଦିନ ହେଲାଣି ଲଗାତାର ଆମର ସଚେତନ ଆରମ୍ଭ ହେଇଗଲାଣି। ଆମେ ମୁଁ ଆଶା ଦିଦି, ମୋ ନାଁ ଲିଲି ନାୟକ, ଆମର ଏଏନଏମ୍ ଦିଦି ଅଛନ୍ତି ଶୁଭଶ୍ରୀ ସ୍ୱାଇଁ। ଆପଣଙ୍କ ଜଣେ ଆଶାକର୍ମୀଙ୍କ ସ୍ୱାମୀ ଏଇ ଝାଡ଼ା ବାନ୍ତିରେ ମୃତ୍ୟୁ ନାହିଁ ସାର, ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀ। ଆଜ୍ଞା ନାଇଁ ନାଇଁ, କ'ଣ ହଉଛି ସେ ଯେଉଁ ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାମୀଟା ଡେଥ୍ କରିଛନ୍ତି, ସେ ଦିଦି ମଧ୍ୟ ଆମର ଆୱାରନେସ୍ ଇଏରେ ସେ ବି ସାମିଲ ଥିଲେ, ସେ ବି ଆୱାରନେସ୍ କରୁଥିଲେ, କିନ୍ତୁ କ'ଣ ହେଲା ଆମେ ବି ଜାଣିପାରିଲୁନି। ସେ କାଲି 11 ବଜେ ଆମର ଯାଇକି ମେଡିକାଲରେ ଆଡମିଟ୍ ହେଲେ, ତାପରେ 2 ବଜେ ପାଖାପାଖି ନା ସନ୍ଧ୍ୟା 5 ବଜେ ଆଡ଼େ ତାଙ୍କୁ ରେଫର କରାହେଲା ବୁର୍ଲା। ଆମେ ଶୁଣୁଛୁ କ'ଣ ରାତି 1ଟାରେ ସେ ଡେଥ୍ କରିଛନ୍ତି। ସେଇଟା ତ ସମ୍ଭାବନା କରୁଛି କି ପାଣି ଯୋଗୁଁ ଏମିତି ହଉଛି ବୋଲି। ଆଉ କିଛି ପଡ଼ାବାସୀଙ୍କ ପ୍ରତିକ୍ରିୟା ରଖିବା? ଆଜ୍ଞା, ଏଇ ଯେଉଁ ଏଫେକ୍ଟ ଦେଖୁଛୁ ଆଜ୍ଞା, ଦିନକ ପରେ ଦିନ ସଂଖ୍ୟା ବଢୁଛି, ଆଜି 127 ସଂଖ୍ୟା ଛିଡ଼ିଲାଣି, ୟା ଭିତରେ ଜଣକ ମୃତ୍ୟୁବରଣ କଲେଣି, ଏଠି କୋଉଠୁ ପାଣି ଆସିଛି? ପାଖରେ ତ ହୀରାକୁଦ ଡ୍ୟାମ୍ ରହିଛି, ହୀରାକୁଦ ଡ୍ୟାମ୍ ପାଣି ଆସୁଛି ପାଖରେ ଆମର PHD ୱାଟର ପୁରା ଟ୍ୟାଙ୍କ ଅଛି, ଯେଉଁ ଟ୍ୟାଙ୍କରେ କି ବ୍ଲିଚିଙ୍ଗ ପାଉଡର ବୋଧେ 2 ଦିନ ପଡ଼ିନି, ର ୱାଟର ବାଣ୍ଟି ଦେଇଛନ୍ତି। ତ ର ୱାଟର ବାଣ୍ଟିବା ଦ୍ୱାରା ତାପରେ କିଛି ଆମର ସର୍ବସାଧାରଣଙ୍କର ଯେଉଁ ରୋଡ଼ରେ ପାଇପ୍ ଯାଇଛି, ସେ ପାଇପ୍ ମାନଙ୍କର କଣ୍ଟ୍ରାକ୍ଟର ଖୋଳି ଦେଇଛନ୍ତି, ସେ ପାଇପ୍ରେ ବି କିଛି ମଇଳା ଅଂଶ ପାଣି ଯାଇଛି, ତ ସେଥିଲାଗି ଆମର ଅସୁବିଧା ସମ୍ମୁଖୀନ ହେଉଛି। କିନ୍ତୁ ଆମର ଲିଲି ମ୍ୟାମ୍ ଯେଉଁ କହିଲେ ସଚେତନ ହେବା ଲାଗି, ନିଜେ ନିଜେ ସଚେତନ ହୁଅନ୍ତୁ ଆଉ ଗରମ ପାଣି ଇଏ କରନ୍ତୁ। ୟୁ ଚିତ୍ର ଦେଖିବେ ଆପଣଙ୍କୁ, ଦେଖନ୍ତୁ ଏଠି କିଭଳି PHD ପାଣି ବା ହୀରାକୁଦ ଡ୍ୟାମ୍ର ପାଣି ଆସି, ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ଦେଖନ୍ତୁ ଏଇ ପାଣି ଦେଖୁଥିବେ ଏଠି, ଦେଖନ୍ତୁ କୋଉଠି ଦେଖନ୍ତୁ ପାଇପ୍ ଫାଟି ଯାଇଛି, ଆଉ କୋଉଠି ଆପଣ ଦେଖୁଥିବେ ଦେଖୁଥିବେ ଏଠି ଇଏ ପାଣି ଯେତେବେଳେ ମାନେ ଏ ପଡ଼ା ବାସିନ୍ଦା ପହଞ୍ଚନ୍ତି, କୋଉଠୁ ନା କୋଉଠି ଆକ୍ରାନ୍ତ ସଂଖ୍ୟା ବଢୁଛି, ଆପଣ ଦେଖୁଥିବେ ସବୁଆଡ଼େ ଦେଖନ୍ତୁ ପାଇପ୍ ଫାଟି ଯାଇଛି, ଇଏ ଦେଖୁଥିବେ ପାଇପ୍ ମଧ୍ୟ ଫାଟିକି ପଡ଼ିଛି, ଏଭଳି ସ୍ଥିତିରେ ପାଣି ପହଞ୍ଚୁଛନ୍ତି ଯାହା ଫଳରେ ଆକ୍ରାନ୍ତ ସଂଖ୍ୟା ବଢୁଛି। ଆଉ କିଛି ପଡ଼ାବାସୀଙ୍କ ପ୍ରତିକ୍ରିୟା ରଖିବା? ଆଜ୍ଞା, 3 ଦିନ ହେଲା ଆଜ୍ଞା ଦେଖୁଛୁ ଇଏ ପଡ଼ାରେ ଆପଣଙ୍କର ପୁରା ଆକାଶ ସଂଖ୍ୟା ବଢ଼ିବା ଲାଗିଛି, ଦିନକ ପରେ ଦିନ ସଂଖ୍ୟା ବଢୁଛି, ଆଜି 127 ହେଲାଣି, ଜଣଙ୍କ ମୃତ୍ୟୁ ମଧ୍ୟ ହେଲାଣି, କ'ଣ କହିବେ ମାନେ ଡାକ୍ତରୀ ଟିମ୍ ଦେଖୁଛୁ ଆଜି ଆସୁଛନ୍ତି, ଆଜି ଆୱାରନେସ୍ ଚାଲିଛି? ଆଜ୍ଞା ଦେଖନ୍ତୁ ପାଣିର ବିଶେଷ କରି ମୁଁ କହିବି, ପାଣିର ଅସୁବିଧା ଲାଗି ବେଶୀ ଇଏ ହେଉଛି, କାହିଁକି ମଝି ମଝିରେ ପାଇପ୍ PHD ବାଲା କାମ କଲାବେଳେ ପାଇପ୍ ଯାକ ଫାଟି ରହୁଛି, ସେଥିରେ ଦୂଷିତ ପାଣି ଢୁକିକିରି ସମସ୍ତ ମାନେ ପାଣି ଇଏ କରୁଛି, ସେଥିଲାଗି ମୁଁ ଲୋକମାନଙ୍କୁ ବି କହୁଛୁ ପାଣି ଗରମ କରିକି ଟିକେ ପିଇକିରି ଇଏ କରିବା ଲାଗି। ଆପଣଙ୍କ ପଡ଼ାରେ ମହମ୍ମଦପୁରରେ ମଧ୍ୟ କିଛି ମାସ ପୂର୍ବରୁ ଏମିତି ହେଇଥିଲା, ବହୁତ ଗୁଡ଼ାଏ ଲୋକ ଆକ୍ରାନ୍ତ ହେଇଥିଲେ, ଆଜି ସେମ୍ ସିଚୁଏସନ୍ ଆପଣଙ୍କ ହୀରାକୁଦରେ ମଧ୍ୟ ହେଲା? ହଁ, ସେଟା ଆଗରୁ ସଚେତନ କରାଯାଉଛି କି ସେସବୁ ନ ହଉ ବୋଲିକିରି, କିନ୍ତୁ ସେଟାକୁ ବାରମ୍ବାର ସେଟା ହଉଛି, ସେଥିଲାଗି ବହୁତ ଦୁଃଖିତ ଲାଗୁଛି କି ଏପରି ନ ହେବା କଥା ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।